କନ୍ଧମାଳ ଜିଲ୍ଲା କନୁଆଗାଁ ମହାସିଂହ ଏକଲବ୍ୟ ବିଦ୍ୟାଳୟ ନିକଟରୁ ଆଜି ସକାଳ ପ୍ରାୟ 10:30 ସମୟରେ 5 ଦିନର ଯାଆଁଳା ଶିଶୁ କନ୍ୟା ଉଦ୍ଧାର କରିଛି କନୁଆଗାଁ ସମନ୍ୱୟ ଶିଶୁ ବିକାଶ ବିଭାଗ। କେହି ଦୁର୍ବୃତ୍ତ ରାସ୍ତା କଡ଼ରେ ଛାଡ଼ି ଦେଇ ପଳାଇଥିବା ଜଣାପଡ଼ିଥିଲା। ଦୁଇ ଶିଶୁ କନ୍ୟା କାନ୍ଦୁଥିବା ଦେଖି ଏକ ଅଟୋ ଡ୍ରାଇଭର ଚାଇଲ୍ଡ ଲାଇନ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରୁଥିଲେ। ଚାଇଲ୍ଡ ଲାଇନ୍ ସଙ୍ଗେ ସଙ୍ଗେ କନୁଆଗାଁ ସିଡିପିଓଙ୍କୁ ଜଣାଇବା ପରେ ସିଡିପିଓ ଓ ସୁପରଭାଇଜର ପହଞ୍ଚି ଶିଶୁକୁ ଉଦ୍ଧାର କରି କନୁଆଗାଁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଆଣିବା ପରେ ଡାକ୍ତର ଚିକିତ୍ସା କରିଥିଲେ। ଗୋଟିଏ ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ବେଳେ ଆଉ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଡାକ୍ତର କହିଛନ୍ତି। ମ୍ୟାଡ଼ାମ ଆଜି ଯେଉଁ ଦୁଇଟି ଶିଶୁ ଉଦ୍ଧାର ହୋଇଛି ବର୍ତ୍ତମାନ ଶିଶୁଙ୍କର ଅବସ୍ଥା କ'ଣ ରହିଛି ଆପଣ କିଭଳି ଭାବରେ ସୂଚନା ପାଇଥିଲେ? ନାଇଁ 10ଟା ଅଧେ ବେଳକୁ ମୋତେ ଚାଇଲ୍ଡ ଲାଇନ୍ରୁ ଫୋନ୍ ଆସିଲା ଯେ ମହାସିଂ ପାଖରେ ଏକଲବ୍ୟ ପାଖାପାଖିରେ ଦୁଇଟା ଛୁଆକୁ ଛଡ଼ା ଯାଇଛି, ଜଣେ ଅଟୋବାଲା ଆମକୁ ଫୋନ୍ କରିଥିଲେ ଚାଇଲ୍ଡ ଲାଇନ୍କୁ ବୋଲି। ତାପରେ ମୁଁ ଅଟୋବାଲାକୁ ଫୋନ୍ କଲି, ସିଏ ସେଇଠି ହିଁ ଅଟକିଥିଲେ, ପିଲା ଦୁଇଟାକୁ ସେମାନେ ଗାଡ଼ିରେ ଧରିଥିଲେ। ଆମେ ତାପରେ ICDSର ସୁପରଭାଇଜର ୱାର୍କର ଜଣଙ୍କୁ ପଠାଇଲି, ତାପରେ ମୁଁ ନିଜେ ଯାଇକି ଗାଡ଼ିରେ ଧରିକି ଆସିଲି। ମେଡ଼ିକାଲ ଅଫିସରଙ୍କ ସହିତ କଣ୍ଟାକ୍ଟ କଲି, ସିଏ କହିଲେ ଆମକୁ ଆଣିକି ତାଙ୍କର ହେଲ୍ଥ ଷ୍ଟାଟସଟା ଟିକେ ଦେଖିବାକୁ ପଡ଼ିବ, ଦେଖିଲା ପରେ କ'ଣ ଫିଡ଼ିଂ ଦିଆଯିବ ନିଷ୍ପତ୍ତି ନିଆଯିବ। ବର୍ତ୍ତମାନ ଆମେ ଆଣିକି CSC କନୁଆଗାଁରେ ରଖିଛୁ। ଗୋଟେ ଛୁଆର 2 କିଲୋ 40 ଗ୍ରାମ ଅଛି, ଆଉ ଗୋଟେ ଛୁଆର କିଲୋ 970 ଗ୍ରାମ ଅଛି। ସେମାନେ ଜଣାପଡ଼ୁଛନ୍ତି ଟୁଇନ୍ସ ବୋଲିକି। ସେମାନେ ସେଇଠି SNCରେ ବି ଥିଲେ, ତାଙ୍କ ପାଖରେ ଲେବେଲ ଲାଗିଛି ହାତରେ ଗୋଡ଼ରେ। ତାଙ୍କୁ ବର୍ତ୍ତମାନ ଏଠି ରଖାହେଇଛି, ଗରମରେ ରଖାହେଇଛି। ବର୍ତ୍ତମାନ ତାଙ୍କୁ କାହାକୁ ହସ୍ତାନ୍ତର କରିବେ ବୋଲି ଚାଇଲ୍ଡ ଲାଇନ୍ ଆସିବେ ବାଲିଗୁଡ଼ାରୁ, ସେମାନେ ନେଇକି ଯିବେ। ଆମେ ବର୍ତ୍ତମାନ ପାଇଁ ଏଠି ମେଡ଼ିକାଲରେ ରଖିଛୁ, ତାଙ୍କ ପାଇଁ ଫିଡ଼ିଂର ବି ଡାକ୍ତରଙ୍କ ପରାମର୍ଶରେ ପ୍ରସ୍ତୁତ କରିକି ଆଣିଛୁ, କିଣିକି ଦେଇଛୁ। ସେମାନେ ତାହା ଏବେ ଖୁଆଇବେ। ବର୍ତ୍ତମାନ କେତେ ଦିନର ଛୁଆ ହେଇଥିବ ବୋଲି ଜଣାପଡ଼ୁଛି ସାର୍? ସେମାନଙ୍କର ୱେଟ୍ ଅନୁସାରେ ମୋତେ ଲାଗୁଛି ୱିଥିନ୍ 5 to 7 days, ତାଠୁ ଅଧିକ ହେବନି। କାରଣ ଲୋ ବାର୍ଥ ୱେଟ୍ ମାନେ 1.9 kg ମାନେ ଜନ୍ମ ଛୁଆ ହୋଇପାରେ, ଅଦରୱାଇଜ୍ ନହେଲେ 5 ଦିନ 7 ଦିନ ଛୁଆ ହୋଇପାରେ। ମୋର୍ ଦେନ୍ 1 week ଛୁଆ ତ ଓଜନ ନିଶ୍ଚୟ ବଢ଼ିବ। କନ୍ଧମାଳ ଜିଲ୍ଲା କନୁଆଗାଁରୁ ଭାଗୀରଥୀ ନାଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।